अवसरप्राप्त शिक्षकଙ୍କ ନିଆରା ଉଦ୍ୟମ ସବୁଜ ସୁନ୍ଦର ଗାଁ ଗଠନ କରିବା ତାଙ୍କର ଲକ୍ଷ୍ୟ ନିଜ ଜନ୍ମମାଟିର ଉନ୍ନତି କାମରେ ସବୁବେଳେ ସେ ଆଗରେ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରି ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏ ହେଉଛନ୍ତି ଅଞ୍ଚଳର ସମସ୍ତଙ୍କର ପ୍ରିୟ ନିରଞ୍ଜନ ସାର୍ କେନ୍ଦୁଝର ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ ଟାଙ୍ଗରା ଗାଁର ନିରଞ୍ଜନ ସାର୍ 2010 ମସିହାରେ କଣ୍ଟିପାଳ ଉଚ୍ଚ ବିଦ୍ୟାଳୟରୁ ହିନ୍ଦୀ ଶିକ୍ଷକ ଭାବେ ଅବସର ଗ୍ରହଣ କରିଥିଲେ ସେବା ମନୋବୃତ୍ତି ରଖୁଥିବା ନିରଞ୍ଜନ ସାର୍ ଏବେ ଗ୍ରାମବାସୀଙ୍କ ସହଯୋଗରେ ଗାଁର ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ପଡ଼ିଆରେ ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି ଏହାସହ ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କୁ ଯୋଗ ଶିକ୍ଷା ଦିଅନ୍ତି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଏବେ ତ ନରେନ୍ଦ୍ର ମୋଦି ନୂଆ କରି ଆଣିଲେ କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ସ୍ୱଚ୍ଛ ଭାରତ କ'ଣ ନିଜ ପରିବେଶକୁ କେମିତି ସ୍ୱଚ୍ଛ ରଖିବ ନିଜ ବିଦ୍ୟାଳୟକୁ କେମିତି ସ୍ୱଚ୍ଛ ରଖିବ ନିଜ ସାହିକୁ କେମିତି ସ୍ୱଚ୍ଛ ରଖିବ ସେସବୁ ଦିଗ୍ଦର୍ଶନ ସେସବୁ ଜ୍ଞାନ ଆମକୁ ସାର୍ ଦେଇଛନ୍ତି ପ୍ରତ୍ୟେକ ଶନିବାର ଦିନ ଆମେ ସଫେଇ କାର୍ଯ୍ୟକ୍ରମରେ ସାମୂହିକ ଭାବରେ ଆମ ଗାଁରେ ଯେଉଁ ଜାଗାରେ ଅଳିଆ ପଡ଼ିଥାଏ ଆମେ ମିଳିମିଶି ସେ ଅଳିଆକୁ ସଫା କରିଥାଉ ଦୀର୍ଘ ବର୍ଷ ପୂର୍ବରୁ ଆମ ପିଲାବେଳଠୁ କ'ଣ ଆମ ପୂର୍ବରୁ ମୋ ବାପା ଜେଜେବାପାଙ୍କ ସମୟରୁ ଏ ଗାଁର ଏଇ ଜାଗାଟା ଆରମ୍ଭରେ ଗୋଟେ ଶ୍ମଶାନ ଥିଲା 2009 ମସିହା ପାଖାପାଖି ହେବ ଆମ ଗ୍ରାମର ନିରଞ୍ଜନ ସାର୍ଙ୍କ ଉଦ୍ୟମରେ ଗ୍ରାମବାସୀଙ୍କ ସହାୟତାରେ ଗୋଟେ ଭଲ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ପ୍ରଥମ କରାହେଲା ଗ୍ରାମ ଲୋକଙ୍କୁ ନେଇକି ନିରଞ୍ଜନ ସାର୍ଙ୍କ ଉଦ୍ୟମରେ ସେପଟେ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ଦିଗରେ କାମ କରୁଛନ୍ତି ନିରଞ୍ଜନ ସାର୍ ଗ୍ରାମବାସୀଙ୍କ ସହଯୋଗରେ ଟାଙ୍ଗରା ଭୂଇଁରେ ଲୋକଙ୍କୁ ମଳତ୍ୟାଗ ପାଇଁ ବାରଣ କରିବା ସହ ସେଠାରେ ବିଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି ଏଥିସହ ସେଠାରେ ମନ୍ଦିର ନିର୍ମାଣ କରୁଛନ୍ତି ନିରଞ୍ଜନ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ଗ୍ରାମବାସୀ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା କହିଛନ୍ତି ଆମେ ଜାଣିବାରେ ଏହି ନୋଡାଲ ସ୍କୁଲଟି ପ୍ରାଇଭେଟ ସ୍କୁଲ ଭାବରେ ଗଠନ ହୋଇ ଆଜି ସରକାରୀ ସ୍କୁଲରେ ପରିଣତ ହୋଇଛି ସେହି ନିରଞ୍ଜନ ସାର୍ଙ୍କର ଅବଦାନରୁ ଟାଙ୍ଗର ଯେଉଁ ଶ୍ରୀ ଅରବିନ୍ଦ ହାଇସ୍କୁଲ ତାହା ବି ଏକ ପ୍ରାଇଭେଟ ହାଇସ୍କୁଲରୁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରିଣତ ହୋଇଛି ସେହି ନିରଞ୍ଜନ ସାହୁଙ୍କର ଅବଦାନ ସେ ଆରମ୍ଭରୁ ତାଙ୍କର ଚେଷ୍ଟା ଅଛି ଆମ ଗାଁକୁ ସ୍ୱଚ୍ଛ ଭାରତ କରିବେ ଏବଂ ଏ ସହିତ ସେ ରାସ୍ତାରେ କୌଣସି ପଲିଥିନ୍ ମଧ୍ୟ ପକାଇ ଦିଅନ୍ତିନି ଆଉ ଏଠି ଏଇ ଯେଉଁ ଦେଖୁଛନ୍ତି ଗଛ ଯେଉଁ ଏହିସବୁ ମନ୍ଦିର ହୋଇଛି ଏଠି ତାଙ୍କର ଚେଷ୍ଟାରେ ହୋଇଛି 2 ବର୍ଷ ପରେ ଏ ଜାଗା ଏକ ତୀର୍ଥସ୍ଥାନରେ ପରିଣତ ହେବ ଏକ ଆଦର୍ଶ ସ୍ଥାନରେ ପରିଣତ ହେବ ଏଇ ସ୍ଥାନରେ ଏକ ଆଦର୍ଶ ସ୍ଥାନ ବୃକ୍ଷଲତା ସବୁ ଜାଗାରେ ବୃକ୍ଷଲତା ଲଗାଯାଉ ଏବଂ ଗୋଟେ ଭାରତରେ ଏ ଯେଉଁ ଅକ୍ସିଜେନ୍ ଲେବୁଲ ଯେଉଁ କମିଯାଉଛି ସେଇଟା ଆସୁ ଏବଂ ସମସ୍ତେ ସର୍ବେ ଭବନ୍ତୁ ସୁଖୀ ଦୀର୍ଘ 32 ବର୍ଷ ଶିକ୍ଷକତା କରି ବହୁ ଆଦର୍ଶ ଛାତ୍ରଛାତ୍ରୀ ତିଆରି କରିବା ସହ ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ଗଠନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନିରଞ୍ଜନ ସାର୍ ସେପଟେ ସାର୍ଙ୍କ ଏଭଳି କାମକୁ ଟ୍ୱିଟ୍ ମାଧ୍ୟମରେ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଶାରେ ଶିକ୍ଷକ କିନ୍ତୁ ନିଶା ନିଜ ଗାଁକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ସେହି ଦରଦୀ ମଣିଷ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟାଙ୍ଗର ଗ୍ରାମର ନିରଞ୍ଜନ ସାର୍ ଯିଏକି ଶିକ୍ଷକତା ଆରମ୍ଭରୁ ଏବଂ ଶିକ୍ଷକତା ସରିବା ପରେ ମଧ୍ୟ ନିଜ ଗାଁର ଶ୍ମଶାନ ଭୂମିକୁ ମନ୍ଦିରରେ ପରିଣତ କରିବା ଏବଂ ଗାଁକୁ ସବୁଜ ସୁନ୍ଦର ତିଆରି କରିବାରେ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ ଏବଂ ସେ ପ୍ରେରଣା ଦେଉଛନ୍ତି ସମସ୍ତେ ଆମେ କେମିତି ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ଏବଂ ସୁସ୍ଥ ରହିବା ଆନନ୍ଦପୁର ସତୀଶ ସାହୁ ଅର୍ଗସ୍ ନ୍ୟୁଜ୍